ଏଇଠୁ ଆ ଶୁଣ ଆରେ ନନା ଆପଣ ଦୂରେଇ ଦୂରେଇ ତୁ ମୋ ଝିଅ ସହିତ କ'ଣ କରୁଥିଲୁ ମୋ ଝିଅ ସହିତ ଛୁଆ କିଏ କି ମା ଆଜ୍ଞା ନମସ୍କାର ଆପଣ ତ ବ୍ରାହ୍ମଣ ଜାତି ବିଷୟରେ ଜାଣିଥିବେ ଜାତିରେ ସବୁଠୁ ଶ୍ରେଷ୍ଠ ଆଉ ଆପଣଙ୍କର କି ଜାତି ରାଢ଼ ଏସଟି ଆରେ ଭାବୁଛନ୍ତି କ'ଣ ଜାତିରେ ସବୁଠୁ ତଳେ ଆଉ ସେ କଥା ଜାଣିକି ବି ଇଏ ମୋ ଝିଅକୁ ଭଲ ପାଉଛି ଆବେ ତମମାନଙ୍କର ଔକାତ କେତେ ତମମାନଙ୍କୁ ପରା ମୁଁ ଘରେ ଚାକର ବି ରଖିବିନି ଚାକର ତ ଦୂରର କଥା ତମମାନଙ୍କୁ ମୁଁ ଘରେ ସୁଦ୍ଧା ପୁରେଇବିନି ତମେ ମାନେ ହଉଛ ତଳମଳିଆ ଜାତି ଆଉ ତୁ ଗୋଟେ ତଳିଆ ଜାତିର ଝିଅକୁ ଦେଖିକି ଭଲ ପାଇବୁ ବାମନ ହେଇକି ଚନ୍ଦ୍ରକୁ ହାତ ବଢଉଛୁ ଛୋଟ ଲୋକ ଛି। ମା କୋଉଠୁ ଆସିଲେ ଏ ସାଙ୍ଗ ଘରୁ ହଉ ଯାଆନ୍ତୁ ରୁମକୁ ଯାଆନ୍ତୁ ଅନେଇଛୁ କ'ଣ ଖାଇକି ରୁମକୁ ଯା ରହିପାରୁନ ନା ମୋ ବିନା କ'ଣ ହେଇଛି ତମ ମାଇଣ୍ଡ ବି ଅପସେଟ୍ ସେପଟେ ବାପା ବି କାହିଁକି ଜାଣି ରାଗିକି ଅଛନ୍ତି କେମିତି ଗୋଟେ ଅଲଗା ଟାଇପ୍ର ବିହେଭ୍ କରୁଛନ୍ତି ଆମେ ଅଲଗା ହେଇଯିବା ଆମେ ଚାହିଁଲେ ବି କେବେ ଏକାଠି ହେଇପାରିବାନି କ'ଣ ହେଇଛି ତମର ତମେ ଏମିତି କାହିଁକି କହୁଛ ଦେଖ ବାପା ସେମିତିକା ନୁହନ୍ତି ସେ ରାଗି କ'ଣ କହିଦେଇଥିବେ ମୁଁ ତାଙ୍କୁ ବୁଝେଇଦେବି ଦେଖ କଥାଟା ମୋ ଯାଏ ଠିକ୍ ଥିଲା ହେଲେ ଆଜି ମାଆକୁ ବି ଅପମାନ କଲେ ଆଉ ନୁହଁ ମତେ କ୍ଷମା କରିଦେବ ଶୁଣ